ଅଛନ୍ତି ଲୋକପ୍ରିୟ ଅଭିନେତ୍ରୀ ନାତନ। କଣ କହିବେ? ଯାତ୍ରା ସେ ବିଶ୍ୱ ଦରବାର ଆପଣଙ୍କ ପାଇଁ ନୂଆ ନୁହେଁ। ଅନେକ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନରେ ଜଡ଼ିତ ହେଇକି ଅଛନ୍ତି, ଖାସ କରି ବିଶ୍ୱ ଦରବାରରେ। ଆଜି ଯେତେବେଳେ ନାଟକ ଅଛି ଝୁଲିଆ, କଣ ଚରିତ୍ର ମିଳିଛି କୁହନ୍ତୁ। ପ୍ରଥମେ ଦର୍ଶକଙ୍କୁ କଣ କହିବେ? ମୋର ପ୍ରଥମେ ଦର୍ଶକ ବନ୍ଧୁ ମାନଙ୍କୁ ନମସ୍କାର। ମୁଁ ଏଇଆ କହିବାକୁ ଚାହିଁବି ଯେ ଢୋଲିଆ ନାଟକଟି ବହୁତ ଭଲ ହେଇଛି। ଆଉ ଆମକୁ ଲୋକଲୋଚନକୁ ନଉଛନ୍ତି ମିଡିଆ ଭାଇ ମାନେ। ନାଟକ ତ ଦେଖିଲେ ଦର୍ଶକ ସେମିତି ଜାଣୁଛନ୍ତି, ଫିର ବି ଲୋକଲୋଚନକୁ ମିଡିଆ ଭାଇ ମାନେ ନଉଛନ୍ତି। ଆମେ ତ ସେତେ ବଡ ବଡ କଳାକାର ନୁହଁ, ଏମିତି ଛୋଟ ମୋଟ କଳାକାର। ସେ ଆମକୁ ସବୁ ଲୋକ ସାମ୍ନାକୁ ଆଣୁଛନ୍ତି। ଢୋଲିଆ ନାଟକଟି ବହୁତ ଭଲ ହେଇଛି। ଆପଣ ମାନେ ଆସନ୍ତୁ, ଢୋଲିଆ ନାଟକ ଦେଖନ୍ତୁ। ସେ କ୍ୟାରେକ୍ଟର ହଉଛି ମୁଁ ଗୌରନାଙ୍କର ଦ୍ୱିତୀୟ ସ୍ତ୍ରୀ, ଯେ କି ମୋ ଭାଇକୁ ବଞ୍ଚେଇବା ପାଇଁ, ମାନେ ମୋ ଭାଇ ପାଇଁ ସମସ୍ତଙ୍କ ଲାଇଫ ଟା ବର୍ବାଦ। ଏ ନାଟକରେ କେବଳ ମୋ ଭାଇ। ନାଟକର ହିରୋ କହିବାକୁ ଗଲେ ମୋ ଭାଇ, ଭିଲିଆନ କହିବାକୁ ଗଲେ ମୋ ଭାଇ, ନାଟକର ପୁଅ ବି କହିବାକୁ ଗଲେ ମୋ ଭାଇ। ଭାଇ ଚରିତ୍ରଟି କିଏ? ବାବୁସାନ। ତାଙ୍କୁ ବଞ୍ଚେଇବା ପାଇଁ ମାନେ ମୁଁ ତାଙ୍କ ପରିବାରଟାକୁ ଯାଇଛି। ଯେହେତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେଇଛି, ମୁଁ ଭଲ ପାଇଥିଲି ଯାହାକୁ, ଛାଡ଼ିଲା ପରେ ସିଏ ବି ତାଙ୍କ ଭଉଣୀକି ଯୋଉ ଭଲ ପାଇଛି, ତାଙ୍କ ଫ୍ୟାମିଲି ବି ବର୍ବାଦ। ଏମିତି ଚାଲିଛି। ଆଉ ଭଲ କିନ୍ତୁ ହେଇଛି ଷ୍ଟୋରି। ସେଇଥିରୁ ଗୋଟେ ସଂଳାପ ହଉ, ଗୋଟେ ଯୋଉଟା ହୃଦୟ ଛୁଇଁଲା ଭଳି, ଦର୍ଶକଙ୍କ ପାଖରେ ପହଞ୍ଚିଲା ଭଳି। ମୁଁ କିନ୍ତୁ ସେଇ ମୃତ୍ୟୁକୁ ହାତ ଠାରି ଡାକୁଛି। ମୁଁ ଜାଣେ ବାବୁ, ଏ ଦୁନିଆର ପ୍ରତ୍ୟେକ ମଣିଷ ପ୍ରତ୍ୟେକ ସମୟରେ ଜଣକୁ ଭୟ କରେ, ସେ ମୃତ୍ୟୁ। ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଜଣକ ଠାରୁ ଦୂରକୁ ଦୂରକୁ ଯାଉଥିଲେ, ସେ ହଉଛି ମୃତ୍ୟୁ। ମୁଁ କିନ୍ତୁ ସେଇ ମୃତ୍ୟୁକୁ ହାତ ଠାରି ଡାକୁଛି। ଏ ମୃତ୍ୟୁ, ତମେ କୋଉଠି ଅଛ? ମଶାଣିର ବିଲୁଆ ଡାକରେ ନା ଅନ୍ଧାର ରାତିର ଗାଁ କୁକୁର ମାନଙ୍କ ବିକଳ କାନ୍ଦଣାରେ? କୋଉଠି ଅଛ ତମେ? ପୂର୍ବ ପୁରୁଷଙ୍କ ବଡ ବଡୁଆ ଡାକରେ ନା ସ୍ୱପ୍ନର ଅରଣା ମଇଁଷିରେ? ଆସ ମୃତ୍ୟୁ, ତମେ ତମ ପାଖକୁ ନେଇଯାଅ। ତମର ସେଇ ଥଣ୍ଡା ଥଣ୍ଡା ହାତରେ ମତେ ଆଲିଙ୍ଗନ କରି ନେଇଯାଅ। ମୃତ୍ୟୁ, ଆସ, ନେଇଯାଅ ମତେ, ତମ ପାଖକୁ ନେଇଯାଅ। ଅଛନ୍ତି ମାନେ ଭେଟେରାନ କଳାକାର କହିବାକୁ ଗଲେ ମାନେ ଗୌରବ। ଗୌରବ ନନା। ଗୌରବ ନନା। ଦାସ ଜୀ। ତାଙ୍କ ସାଙ୍ଗରେ ଗୋଟେ ଏଇଟା ଆପଣଙ୍କର First. ପ୍ରଥମ ଅନୁଭୂତି ଟିକେ ଦର୍ଶକଙ୍କୁ କୁହନ୍ତୁ। ଆମେ ତ ରିହର୍ସାଲ ଏବେ ଚାଲିଥିଲା ମାସେ 10-12 ଦିନ ଖଣ୍ଡେ। ତାପରେ ଆମର ଏଇଟା 3 ନମ୍ବର କ୍ୟାମ୍ପ ହେଲା। ଆମେ ଯେତିକି ବି ମିଶିଛୁ ଭଲ। ତ କୋଉ କଳାକାରକୁ ଖରାପ କହିବାଟା ଆମର ହଉଛି ପ୍ରଥମ ମାନେ ଭୁଲ କି ମୂର୍ଖାମି। ଆମେ ନିଜେ ଭଲ ହେଲେ ତେଣୁ ଆଉ ଜଣେ ଭଲ ହବ। ତେଣୁ ଆପଣ ମୋ ସହିତ କଥାବାର୍ତ୍ତା ହଉଛନ୍ତି, ଯଦି ମୁଁ ଆପଣଙ୍କୁ ଏଇ କହିବି, ଆପଣ ତ ମତେ ବି କହିବେ ଫାଇନାଲି। ତେଣୁ ଆପଣ ବଡ, ଆମେ ଆପଣଙ୍କୁ ସମ୍ମାନ ଦେଇକି ଚାଲିଗଲେ ସରିଗଲା। ଧର ଆପଣ ଗୋଟେ ପଦେ କଣ କହିଲେ, ଆମେ ଯଦି ନୀରବ ରହିଗଲୁ ତ ଭଲ। ତେଣୁ ଆମେ ତ ଜାଣିଛୁ, ଘର ପାଇଁ ଆସିଛୁ, ପେଟ ପାଟଣା ପାଇଁ ଆସିଛୁ। ଆମେ କେବଳ ଗୋଟିଏ ଲକ୍ଷ୍ୟ, ମାନେ ରାତିରେ ଡ୍ୟୁଟି କରିବୁ, ମାସ ଶେଷକୁ ଦରମା ଗଣ୍ଡେ ନେବୁ, ଆମ ଫ୍ୟାମିଲି ଚଳେଇବୁ। ତେଣୁ ଯାତ୍ରା ପାଟିରେ କଣ ଭଲ ମନ୍ଦ ସେ ମାନେ ସେଗୁଡାକ ଆମେ କୌଣସି କଥାରେ ମୁଣ୍ଡ ପୁରେଇବା ପାଇଁ ଚାହୁଁନୁ। ଏଠି ତ ଖାଇବା ରହିବା ସେମିତି ତ ସମସ୍ତଙ୍କର ପ୍ରୋବ୍ଲେମ। ଆମେ ତ ଘର କରିଛୁ, ଘରେ ବି ରହିପାରୁନୁ। ବେଶୀ ଭଲ ଖାସ ମନ୍ଦ। କରି ସିଫ୍ଟିଂ ରେ ବେଶୀ ପ୍ରୋବ୍ଲେମ ହଉଥିବ ଆପଣଙ୍କୁ? ନା, ଏବେ ସେମିତି ଆଉ କିଛି ପ୍ରୋବ୍ଲେମ ନାହିଁ। ଏବେ ସବୁ କିଛି ମ୍ୟାନେଜ ହେଇଗଲାଣି। ପ୍ରୋବ୍ଲେମ ଆଗରୁ କଣ ଥିଲା, ଏବେ ପ୍ରୋବ୍ଲେମ କିଛି ନାହିଁ। ଖାଇବା ରହିବା ଗଲା ବେଳକୁ ରୁମ ମ୍ୟାନେଜର ଯାଉଛନ୍ତି, ରୁମ ଦେଇ ଦଉଛନ୍ତି। ଆଉ 2:30 ସିଫ୍ଟିଂ ଟା ମାନେ ସେଇଦିନ ଟିକେ ଲେଟ୍ ଖାଇବା, ମାନେ ଆଉ ସବୁଦିନ ଟିକେ ଶୀଘ୍ର, ସେଇଦିନ ହିଁ ଟିକେ ଲେଟ୍ ହୁଏ ଖାଇବା। ଆଉ ଏଇ କଥା, ଆଉ କଣ। ନାତନ କାହିଁକି ମିଡିଆଠୁ ସଦାବେଳେ ଦୂରରେ ରୁହନ୍ତି? ଯେହେତୁ ମୁଁ ଯାତ୍ରା ପାର୍ଟିରେ ସିଙ୍ଗିଲ, ଖୋଲା କଥା, ସିଙ୍ଗିଲ। ତାପରେ କୁହନ୍ତି ଯାତ୍ରାରେ ଆଗକୁ ଯିବା ପାଇଁ କିମ୍ବା ଯେକୌଣସି କାମରେ ଆଇଦର ସ୍ୱାମୀ ପଛରେ ସ୍ତ୍ରୀ ଥାଏ, ନହେଲେ ସ୍ତ୍ରୀ ପଛରେ ସ୍ୱାମୀ ଥାଏ। ଅବଭିୟସଲି ଜଣଙ୍କ ପାଇଁ ଜଣେ ହିଁ ଉପରକୁ ଉଠେ। ଯେହେତୁ ମୋ ଲାଇଫରେ ମୁଁ ଏକା, ତେଣୁ ମୁଁ ଷ୍ଟ୍ରଗଲ କରି କରି ମାନେ ମୋ ଫ୍ୟାମିଲି, ମୋ ପାଇଁ ମୋ ସ୍ୱାମୀ କିମ୍ବା ମୋ ବାପା ମା ଭାଇ ମାନେ ମାନେ ଇଏ ନୁହନ୍ତି, ମାନେ ମୋର ବାପା ବି ନାହାନ୍ତି।